ହାଇ ଭିଉଅର୍ସ, ନମସ୍କାର। ମୁଁ ଆପଣଙ୍କୁ ଆଜି ଦେଖାଉଛି ଏକ ବଡ଼ ଖବର, ଯାହାକି ବୈଶିଙ୍ଗା ଥାନା ଅନ୍ତର୍ଗତ ଆଗ୍ରିଆ ଗ୍ରାମ ନିକଟସ୍ଥ ଏକ ହନୁମାନ ମନ୍ଦିର ପାଖ ଏହି ଦୁର୍ଘଟଣାଟି ଘଟିଯାଇଛି। ଏହି ବସ୍ଟିର ନାମ ହେଉଛି କଳ୍ପନା, କଳ୍ପନା ବସ୍ ଏବଂ ଏହି ବସ୍ଟି ବାଲେଶ୍ୱରରୁ ବାରିପଦା, ଭଦ୍ରକ ଯିବା ଆସିବା କରୁଥିବା ସମୟରେ, ବାଲେଶ୍ୱର ମୁହାଁରୁ ଯାଉଥିବା ସମୟରେ, ବାରିପଦାକୁ ଯାଉଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଯାଇଛି। ଆଗ୍ରିଆ ନିକଟସ୍ଥ ହନୁମାନ ମନ୍ଦିର ପାଖ ଏକ ପୋଲ ଉପରେ ଏହି ଦୁର୍ଘଟଣାଟି ଘଟିଛି। ଗତ ଗତ ବିଳମ୍ବିତ ଗୁରୁବାର ରାତିରେ ଏହି ଘଟଣାଟି ଘଟିଯାଇଅଛି, ଯାହାକି ଆପଣ ଦେଖିପାରୁଥିବେ କିଭଳି ଭାବରେ ବସ୍ର କ୍ଷତି ଘଟିଛି। ଏଭଳି ଏକ ଘଟଣା ହେଇପାରେ ବୋଲି ଲୋକ ଅସମ୍ଭବ ଭାବୁଥିବା ସମୟରେ ଏହି ଘଟଣାଟି କିଭଳି ଭାବରେ ସାରା ସହରକୁ ପୁରା ହଇଚଇ କରିଦେଇଛି, ଚାଞ୍ଚଲ୍ୟ ଖେଳାଯାଇଛି। ଦେଖନ୍ତୁ କିଭଳି ଭାବରେ ଏସବୁ ଏଇ ଟ୍ରକଟି ଆପଣ ଦେଖିପାରୁଥିବେ, ଏଇ ଟ୍ରକଟିର ଅବସ୍ଥା କିପରି ବସ୍ର କ୍ଷୟକ୍ଷତି ଘଟାଇ ଦେଇଛି। ଏଭଳି ଏକ ଜାଗାରେ ଏଭଳି ଏକ ଦୁର୍ଘଟଣା ଘଟିପାରେ ବୋଲି ଲୋକ ଆକଳନ କରିପାରୁନାହାନ୍ତି, ଯାହାକି ବସ୍ର ଏତେ ବଡ଼ କ୍ଷତି ଘଟିଗଲା। ତାହା ପାଇଁ ଟ୍ରକ୍ ଦାୟୀ ନା ବସ୍ ଦାୟୀ, ଏହି ବିଷୟରେ ପୋଲିସ ଖୋଳତାଡ଼ର ଚାଲୁ ରଖିଛି। ଦେଖନ୍ତୁ କିଭଳି ଭାବରେ ମର୍ମନ୍ତକ ଦୁର୍ଘଟଣା ଘଟିଛି, ତ ଟିକେ ଅନୁଭବ କରନ୍ତୁ, ତା ଭିତରେ ବସିଥିବା ଯାତ୍ରୀଗଣ କିଭଳି ଭାବରେ ଜୀବନ ଯାଇଥିବ ଆପଣ ଟିକେ ଚିନ୍ତା କରନ୍ତୁ। ଏହିଭଳି ଅନେକ ରାସ୍ତାରେ ଦୁର୍ଘଟଣା ଘଟିଯାଉଛି, କିନ୍ତୁ ପ୍ରଶାସନର କିଛି ଦାୟିତ୍ୱ କିମ୍ବା କିଛି ନଜର ପଡ଼ୁନି। ଏହି ଟ୍ରକଟି ବସ୍ଟିକୁ କିଭଳି ଭାବରେ ଘଟଣାରେ ମୁଖ୍ୟ ଘଟାଇଛି ଆପଣ ଦେଖିପାରୁଥିବେ। ଏ ହେଉଛି ବସ୍ର ପଛପଟ ଦୃଶ୍ୟ। ଦେଖନ୍ତୁ କିଭଳି ଭାବରେ ଘଟିଛି। ଏହି ଟ୍ରକଟି ତାର ଟାଟା ଷ୍ଟିଲ୍ ମୁଖେ ଯାଉଥିବା ଜଣାପଡ଼ିଛି। କିଭଳି ଭାବରେ ଘଟଣାଟି ଘଟିଛି ଦେଖନ୍ତୁ ଆପଣ। ଘଟଣାସ୍ଥଳରୁ ଗାଡ଼ି ଦୁଇଟିକୁ ଉଦ୍ଧାର କରି ବୈଶିଙ୍ଗା ପୋଲିସ ତାର କବ୍ଜାରେ ରଖିଛି। ଏଇଭଳି ଯଦି ଦୁର୍ଘଟଣା ଘଟିଯିବ ବାରମ୍ବାର ରାସ୍ତାରେ ଲୋକମାନେ ଯିବା ପାଇଁ ଲୋକମାନଙ୍କ ଦେହରେ ବହୁତ ଭୟଭୀତ ଭର୍ତ୍ତି ହେଇଯିବ। କିଭଳି ଭାବରେ ଯାତ୍ରୀ ଏଭଳି ଯାତ୍ରା କରିବେ? ଦେଖନ୍ତୁ କିଭଳି ଭାବରେ ଏ ଦୃଶ୍ୟକୁ ଦେଖିପାରୁଥିବେ, ବାରିପଦାରୁ ବାଲେଶ୍ୱର, ଭଦ୍ରକ ଯାଉଥିବା ଏହି ବସ୍ଟି କିଭଳି ଭାବରେ ଘଟିଛି। ତ ପ୍ଲିଜ୍ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟି।